ମାଗଣା ବିଜୁଳି ଜୁଲାଇରୁ ମାଗଣା ମାନେ ଆଉ ବିଜୁଳି ବିଲ୍ ଆସିବ ନାହିଁ, ଏ କଥା ବିଜେଡ଼ି ପ୍ରଚାର କରୁଛି, ମୁଖ୍ୟମନ୍ତ୍ରୀ କହୁଛନ୍ତି, ପାଣ୍ଡିଆନ କହୁଛନ୍ତି, କିନ୍ତୁ ଅପରପକ୍ଷରେ ଯଦି ଆପଣ ଦେଖିବେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା, ସେଥିରେ କୁହାଯାଉଛି ଯେ ମାଗଣା ବିଜୁଳି ସହିତ ରୋଜଗାର ମଧ୍ୟ କରିହେବ ବଳକା ବିଜୁଳିକୁ ବିକିକି, ଭୋଟରଙ୍କ ନିକିତିରେ କେଉଁଟା ଭାରି ପଡ଼ିବ ଆଉ ଲୋକ କେଉଁଟା ଗ୍ରହଣ କରିବେ? ଦେଖନ୍ତୁ, ଗୋଟେ ବିଷୟ ଅଛି ସାମାଜିକ ଜୀବନରେ ବିଶ୍ୱସନୀୟତା, ଭରସା। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟିଏ ଭରସାର ପ୍ରତୀକ ବନିଛନ୍ତି। ସେଥିରେ ମୁଖ୍ୟମନ୍ତ୍ରୀ ଭାବେ କାମ କରିଥିଲେ ଗୁଜରାଟରେ, ତା ପରବର୍ତ୍ତୀ ଅବସ୍ଥାରେ ଦେଶର ପ୍ରଧାନମନ୍ତ୍ରୀ ଭାବେ ମୋଦି ଯାହା କହନ୍ତି ତାହା କରନ୍ତି, ଏ ପ୍ରକାର ଗୋଟେ ଭରସା ଆଜି ଦେଶର ଲୋକମାନଙ୍କ ଭିତରେ ଅଛି। ଯେତେବେଳେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା କେନ୍ଦ୍ର ସରକାର ଆଣିଲେ, ପୁରା କେନ୍ଦ୍ରୀୟ ଅନୁଦାନରେ ଏ ଯୋଜନାକୁ କ୍ରିୟାନ୍ୱୟନ କରାଯିବ। 75,000 ଟଙ୍କା ବ୍ୟୟରେ ସୋଲାର ରୁଫ୍ ଟପ୍‌ରେ ସୋଲାର ଲାଗିବ, ଛାତ ଉପରେ ସୋଲାର ପ୍ୟାନେଲ ଲାଗିବ, ସେଥିରୁ 300 ୟୁନିଟ୍ ପର୍ଯ୍ୟନ୍ତ ଲୋକ ନିଜେ ଖର୍ଚ୍ଚ କରିପାରିବେ। ତା ପରବର୍ତ୍ତୀ ବିଜୁଳିକୁ ସିଏ ପୁଲ୍କୁ ଦେଇପାରିବେ, ନେଟ୍ ମିଟରିଂ ମାଧ୍ୟମରେ ପୁଲ୍କୁ ଦେଇପାରିବେ। ପୁଲ୍ରେ ଦେଇଦେଲେ ପୁଲ୍ରୁ 2 ପଇସା ତାଙ୍କ ବିଲ୍କୁ ବିଲ୍ ତାଙ୍କ ପାଖକୁ ଯାଉଥିଲା, ଏବେ ରିଭର୍ସ ହେବ, ସିଏ ବିଲ୍ ଦେବେ ଆଉ ଲୋକମାନେ ଆମେ ତାଙ୍କୁ ମାନେ ପୁଲ୍ ବାଲା ସରକାରୀ ବ୍ୟବସ୍ଥାରୁ ତାଙ୍କୁ ପଇସା ଯିବ। ଏ ଯେଉଁ ବିଜୁ ଜନତା ଦଳ ବାଲା 100 ୟୁନିଟ୍ କଥା କହିଛନ୍ତି, ତାଙ୍କୁ 24 ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିଲା ଏ ପ୍ରକାର ଗୋଟିଏ ଘୋଷଣା କରିବା ପାଇଁ। ଯେତେବେଳେ ବିଜେପି ଏ କଥାକୁ କହିଦେଲା, ତେବେ ଲୋକଙ୍କ ଭିତରେ ଏ କଥାକୁ ଛୁଇଁଲାଣି, ତା'ର ବିପରୀତରେ ଏମାନେ ଗୋଟେ ଡେସ୍ପରେସନରେ କାମ କରିଛନ୍ତି। କିନ୍ତୁ ୟାଙ୍କର ବିଶ୍ୱସନୀୟତା ନାହିଁ। ଏମାନେ ପିଠା ଯୋଜନା ଆଣିଥିଲେ, ଏମାନେ ଯୁବବାହିନୀ ଯୋଜନା ଆଣିଥିଲେ, ଏସବୁ କଲା କୁଆଡ଼େ? ଏଇ କଥାରେ ଲୋକ ବିଶ୍ୱାସ କରିବେନି ଯେ ମାଗଣା ବିଜୁଳି ଜୁଲାଇରୁ ଆଉ ଆପଣଙ୍କର ବିଜୁଳି ବିଲ୍ ଆସିବନି, ଏ କଥା ଲୋକ ବିଶ୍ୱାସ କରିବେ? କେଉଁମାନଙ୍କୁ ବିଜୁଳି 100 ୟୁନିଟ୍ ପର୍ଯ୍ୟନ୍ତ ସେ ଦେବେ ଓଡ଼ିଶାରେ 100 ୟୁନିଟ୍? ମାନେ ମୁଁ ଯଦି 90% ତାଙ୍କର ଦାବି ହେଉଛି 90% ଫ୍ୟାମିଲି ଲାଭ ପାଇବେ ଯଦି ଆମେ ଯଦି ଓଡ଼ିଶାକୁ ଚିହ୍ନି ନାହାନ୍ତି। ଓଡ଼ିଶା ଘରେ ପ୍ରଧାନମନ୍ତ୍ରୀ ବିଜୁଳି ଲଗାଇଲେ, ସବୁ ଘରେ ଆଜି କେନ୍ଦ୍ର ସରକାର ଯୋଜନାରେ ସୌଭାଗ୍ୟ ଯୋଜନାରେ ବିଜୁଳି ଲାଗିଛି, ଗରିବଙ୍କ ଘରେ ଲାଇଟ୍ ଜଳିଲାଣି, 2ଟା ମୋବାଇଲ୍ ଚାର୍ଜରର ବ୍ୟବସ୍ଥା ହେଲାଣି, ଗୋଟିଏ ଟିଭିର ବି ଲୋକ ଲଗାଇଲେଣି, ଛୁଆମାନେ କମ୍ପ୍ୟୁଟର ବି ଲଗାଇଲେଣି। ଆସ୍ପିରେସନାଲ ସୋସାଇଟିରେ ସେ କହୁଛନ୍ତି 90% ଲୋକ 100 ୟୁନିଟ୍ ବିଜୁଳି ଉପଯୋଗ କରୁଛନ୍ତି। ମୋର ହିସାବ ଅଲଗା, 90% ଲୋକ 100 ୟୁନିଟ୍ରୁ ଅଧିକା ବିଜୁଳି ଖର୍ଚ୍ଚ କରୁଛନ୍ତି। କେବଳ ପ୍ରଚାରରେ ସୀମିତ ରହିବ, ଲୋକଙ୍କୁ ଭ୍ରମିତ କରିବା, ତାଙ୍କର ସବୁ କାର୍ଯ୍ୟକ୍ରମ ଗୁଡ଼ିକ ଦେଖନ୍ତୁ, ଇଏ ମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରୁଛନ୍ତି, ଗୋଟେ ଯୋଜନା କେଉଁ ପାଇଁ? ଯୋଜନା ରେଫରାଲ ଟ୍ରିଟମେଣ୍ଟ ପାଇଁ, କିଛି ଗୁରୁତର ବୀମାରୀ ଥିଲେ ସେ ସମ୍ପର୍କରେ ଯେଉଁ ଚିକିତ୍ସା ହେବ ତା'ର ଖର୍ଚ୍ଚ ବହନ କରିବା ପାଇଁ। ଓଡ଼ିଶାର ପ୍ରାଇମେରୀ ହେଲ୍ଥ କେୟାରର ଅବସ୍ଥା କ'ଣ ଦେଖନ୍ତୁ, 80%ରୁ ଅଧିକା ସାଙ୍କ୍ସନ୍ ସରକାରୀ ପୋଷ୍ଟ ଖାଲି ଅଛି। ଗରିବ ଲୋକଟା ପ୍ରାଥମିକ ଚିକିତ୍ସା ପାଇଁ ସରକାରୀ ହସ୍ପିଟାଲକୁ ଯାଏ, ସେଠି ଡକ୍ଟର ନାହାନ୍ତି, କିଏ ଚିକିତ୍ସା କରୁଛି? ସେଥିରେ କେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାମକୁ ଆସୁଛି? ପ୍ରଚାର ଯେତିକି ଟଙ୍କାରେ ଖର୍ଚ୍ଚ କରାଯାଉଛି ସେତିକି ଟଙ୍କା ଏଠି ନାହିଁ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।